ରାଜ୍ୟର ସର୍ବପୁରାତନ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ସହରର ସମସ୍ୟା ଅନେକ। ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ସହରରେ ଡ୍ରେନେଜ୍ର ସମସ୍ୟା ଉଦ୍ବେଗଜନକ ହୋଇ ଉଠିଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ଇଚ୍ଛାପୁର ପର୍ଯ୍ୟନ୍ତ ଭରି ରହିଛି ଡ୍ରେନେଜ୍ ସମସ୍ୟା। କିଛି ଅସାଧୁ ଓ ପ୍ରଭାବଶୀଳ ବ୍ୟକ୍ତିମାନେ ସରକାରୀ ଜାଗା ଓ ଡ୍ରେନ୍ ଉପରେ ବେଆଇନ ଅଟାଳିକା କରିଛନ୍ତି, ଫଳରେ ଡ୍ରେନେଜ୍ରେ ସମସ୍ୟା ଉପୁଜିଛି। ସଞ୍ଜବେଳେ ମଶା ଯାହା ହେଉଛି ଘରେ ଶୋଇପାରୁନୁ, ମେଘ ହେଲେ ଘରେ ଆଣ୍ଠିଏ ପାଣି ଘୁଅ ମୁତେକିରି ରାସ୍ତାରେ ଭାସୁଛି, ରାସ୍ତାର ଅବସ୍ଥା ହେଇ ଆଉ। ମୋର ବେଶୀ ସମସ୍ୟା ଏ ଡ୍ରେନ୍, ଆଉ ବର୍ଷା ଦିନେ ତ କେହି ଯାଇପାରନ୍ତିନି ଆଣ୍ଠିଏ ଆଣ୍ଠିଏ ପାଣି ସବୁବେଳେ, ବହୁତ ଅସୁବିଧା। ସରକାରୀ ଗାଇଡ୍ଲାଇନ୍ ଅନୁଯାୟୀ ପ୍ରତିଦିନ ସହରର ସ୍ୱଚ୍ଛତା ପାଇଁ ସଫେଇ କରାଯିବାର ବ୍ୟବସ୍ଥା ରହିଛି, କିନ୍ତୁ ବର୍ଷ ବର୍ଷ ଧରି ଡ୍ରେନ୍ରୁ ପାଣି ନିଷ୍କାସନ ନହେବା ଫଳରେ ଅପରିଷ୍କାର ପାଣି ପଚି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏଥିପାଇଁ ଅଞ୍ଚଳରେ ଡେଙ୍ଗୁ ଜ୍ୱର ଓ ଚର୍ମରୋଗ ବଢ଼ୁଥିବା ୱାର୍ଡବାସୀ ଅଭିଯୋଗ କରିଛନ୍ତି। ଏନେଇ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କେହି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପାଣି ଆପଣ ଏମ୍ଏଲ୍ରୁ ଆମ କରି ଏମ୍ପି ପର୍ଯ୍ୟନ୍ତ ସମସ୍ତେ ଆସି ଦେଖି ଗଲେଣି, କିନ୍ତୁ ଯେଉଁ କାମକୁ ସେଇ କାମ, ପାଣି ବର୍ଷା ଦିନେ ଏପଟେ ଯାଇବା ମୁସ୍କିଲ। ଆମେ ଆଶା ରଖିଛୁ କେତେ ଡ୍ରେନ୍ କାମଟା ହେଲେ ଆମେ ଟିକେ ଚଳିବୁ, କିନ୍ତୁ ସେତିକି ବି ନାହିଁ। ନାଙ୍ଗୁଡ଼ା ପୋକ ଘରେ ପଶି ଯାଉଛନ୍ତି, ବିଛା ସାପ ସବୁ ରକମ, ଆମେ ଚଳୁଛୁ ସେଇଭଳିଆ କ'ଣ କରିବୁ, କବାଟ କଣ୍ଡେ କପଡ଼ା ଗେଞ୍ଜିଲେ ଘରେ ଶୋଇବୁ, ବୁଝିଲ? ଗୋଟେ ଗାଡ଼ି ଗଲାବେଳକୁ ଘରେ ପାଣି ପଶି ଯାଉଛି, କହିବୁ କାହାକୁ? ଭୋଟ ତ ଦେଉଛୁ, ଯେ ନେତା ହେଇଯାଉଛନ୍ତି ଆଉ ଶୁଣିବାର ନାହିଁ। ଆମ ବି ମାନେ ଘରୁ ବି ପଦାକୁ ବାହାରି ହେଉନି, ଏତେ ପାଣି ହେଇଯାଉଛି, ମାନେ ପ୍ରବଳ ପାଣି ହେଉଛି। ସେ କେଶପୁରର ପାଣି ବି ସବୁ ଇଆଡ଼େ ଚାଲି ଆସୁଛି, ବୁଝିଲେ? ମଶା ତ ପ୍ରବଳ, ଘରେ ତ ରହିହେଉନି, ଛୋଟ ପିଲାଙ୍କୁ ଧରିକି ବି ରହିବା କଷ୍ଟ। ଆଉ ଏଇ ଡ୍ରେନ୍ଟା ସମାଧାନ ହେଲେ ସେମାନେ ସବୁ ଯାହା ଟିକେ ଠିକ୍ଠାକ୍ ହେବ ଆଉ କ'ଣ। ସ୍ୱଚ୍ଛ ଭାରତ ଅଭିଯାନରେ ସହରକୁ ସରସ ସୁନ୍ଦର କରିବାକୁ ସରକାର ପଦକ୍ଷେପ ନେଉଥିବା ବେଳେ ନିଜ ସହରର ପରିମଳ କଥା ଭୁଲି ଯାଇଛନ୍ତି ଜିଲ୍ଲା ପ୍ରଶାସନ, ଫଳରେ ପ୍ରଦୂଷିତ ହେଉଛି ପରିବେଶ ଏବଂ ବଢ଼ୁଛି ରୋଗ। ଏ ନେଇ ଆମେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ନିରଞ୍ଜନ ବେହେରା ନିଜର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିବା ବେଳେ କେନ୍ଦ୍ରାପଡ଼ାର ସହର ସ୍ୱଚ୍ଛତାର ଚିତ୍ରକୁ ବଦଳାଇବା କିଏ ବୋଲି ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।